ବିଭିନ୍ନ ବାର ଆସୋସିଏସନରେ ଆଇନଜୀବୀଙ୍କ ସହ ସାକ୍ଷାତ କଲେ କଂଗ୍ରେସ ବାରବାଟୀ କଟକ ପ୍ରାର୍ଥୀ ସୌଫିଆ ଫିରଦୋସ ନିର୍ବାଚନ ନେଇ ବିଭିନ୍ନ ପ୍ରସଙ୍ଗରେ ଆଇନଜୀବୀଙ୍କ ସହିତ ଆଲୋଚନା କରିଛନ୍ତି। ଏନେଇ ସୌଫିଆ କହିଛନ୍ତି, ଆଇନଜୀବୀଙ୍କ ଭୂମିକା ଅତୁଳନୀୟ ରହିଛି। ଆଗାମୀ ନିର୍ବାଚନରେ କଂଗ୍ରେସକୁ ଭୋଟ ଦେଇ ଜୟଯୁକ୍ତ କଲେ ଆଇନଜୀବୀଙ୍କ ପାଇଁ ସମସ୍ତ ସୁବିଧା କରିବା ସହିତ ସମସ୍ତ ଭିତ୍ତିଭୂମିର ବିକାଶ କାର୍ଯ୍ୟ କରାଯିବ ଏବଂ କାର୍ଯ୍ୟ ପରିସରରେ ଥିବା ପାର୍କିଂ ସମସ୍ୟା ଓ ଅନ୍ୟାନ୍ୟ ସମସ୍ୟାକୁ ଗୁରୁତ୍ୱ ଦିଆଯାଇ ସମାଧାନ କରାଯିବ ବୋଲି ଫିରଦୋସ କହିଛନ୍ତି। ଅନ୍ୟ ବାର ଆସୋସିଏସନର ସମସ୍ତ ଆଇନଜୀବୀଙ୍କ ସମେତ କଂଗ୍ରେସର ସମସ୍ତ କର୍ମୀ ଉପସ୍ଥିତ ରହିଥିଲେ। କଟକ ହେଉଛି ବୁଦ୍ଧିଜୀବୀଙ୍କ ସହର ଆଣ୍ଡ କୋର୍ଟ ସବୁଠୁ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ଯେହେତୁ 10,000ରୁ ବେଶୀ ଆଡ଼ଭୋକେଟ୍ସ ମାନେ ଅଛନ୍ତି, ତ ଆମେ ଖାଲି ଆସିଲୁ, ଆଶୀର୍ବାଦ ସମସ୍ତଙ୍କ ନେଲୁ, ସମସ୍ତଙ୍କୁ କହିଲୁ କି ଯେଉଁଭଳି ଭାବରେ ବିଧାୟକ ମହମ୍ମଦ ମୁକିମ୍ ତାଙ୍କ ସାଙ୍ଗରେ ଅଛନ୍ତି 5 ବର୍ଷ ଧରିକି, ସମସ୍ତଙ୍କ ସାଙ୍ଗେ ଗୋଟେ ପର୍ସନାଲ ରିଲେସନଶିପ୍ ସମ୍ପର୍କ ବନେଇଛନ୍ତି, ଯେତିକି କାର୍ଯ୍ୟକ୍ରମ କରିଛନ୍ତି କୋର୍ଟ ପାଇଁ, ତ ସେଇଟା ଆଗକୁ କେମିତି ଜାରି ରହୁ, ସେଇ ବିକାଶଟା ଜାରି ରହୁ ଆଣ୍ଡ ସମସ୍ତଙ୍କ ଆଶୀର୍ବାଦର କାମନା ମୁଁ କରିଲି। ନିଶ୍ଚୟ କରିବୁ ଆମେ, ମହିଳାମାନଙ୍କ ବି ପାଇଁ କରିବୁ, ୟୁଥ୍ମାନଙ୍କ ପାଇଁ ବି କରିବୁ। ତା ସାଙ୍ଗରେ ଯେତିକି ଆମେ ଦେଖିଲୁ ଇନଫ୍ରାଷ୍ଟ୍ରକ୍ଚର୍ରେ ବି ବହୁତ ଆବଶ୍ୟକତା ଅଛି, କିଛି ଡେଭଲପମେଣ୍ଟର ସମସ୍ତେ କହିଛନ୍ତି ଆଣ୍ଡ ପାର୍କିଂର ବି ସମସ୍ୟା ଅଛି, ତାକୁ ବି ନେଇକି କାର୍ଯ୍ୟକ୍ରମ ନିଶ୍ଚୟ ଆମେ କରିବୁ। ଦେଖନ୍ତୁ, ମୁଁ କହିଆସିଛି କି ନିର୍ବାଚନ ଗୋଟେ 30 ଦିନର କାମ ନୁହେଁ, ଏଇଟା ହେଉଛି ଗୋଟେ 5 ବର୍ଷର ଜନସମ୍ପର୍କ କି ତାଠୁ ବି ବେଶୀ। ତ ଯେଉଁଭଳି ଭାବରେ ବିଧାୟକ ଲୋକଙ୍କ ସାଙ୍ଗରେ ରହିଆସିଛନ୍ତି ଦୀର୍ଘ ଦିନ ଧରିକି ଆଣ୍ଡ 5 ବର୍ଷରେ ଯାହା କାର୍ଯ୍ୟକ୍ରମ କରିଛନ୍ତି ବିଧାୟକ ହିସାବରେ, ସେଇଟା ହିଁ ଆମର ରିପୋର୍ଟ କାର୍ଡ଼, ସେଇଟା ହିଁ ଲୋକମାନେ ଜାଣିଛନ୍ତି। ଆଉ ତାଙ୍କ ଝିଅ ହିସାବରେ, ଗୋଟେ ମହିଳା, ଗୋଟେ ଯୁବ ହିସାବରେ ଯେହେତୁ ମୋତେ ସୁଯୋଗ ମିଳିଛି ସାମ୍ନାକୁ ଆସିବା ପାଇଁ, ତ ମୋର ବି ଚେଷ୍ଟା ରହିଛି ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ। ଆମେ ସାହି ସାହି ବୁଲୁଛୁ, ୱାର୍ଡ଼ ବୁଲୁଛୁ, ମାତ୍ର 10 ଦିନ ରହିଲା ଏଇ ସମ୍ପର୍କ, ବାପାଙ୍କର ସମ୍ପର୍କ ଆଣ୍ଡ ଯେତିକି ମୁଁ ବୁଲୁଛି, ସମସ୍ତେ ଗୁରୁଜନମାନଙ୍କର ବହୁତ ଆଶୀର୍ବାଦ ପାଉଛି। ଯେତିକି ମହିଳାମାନେ ସେମାନେ ବହୁତ ଉତ୍ସାହିତ ହେଉଛନ୍ତି ଆଉ ଯୁବମାନଙ୍କର ବି ବହୁତ ଆଗ୍ରହ ରହୁଛି। ତ ଆଶା କରୁଛି, ଚେଷ୍ଟା କରିବି ନିଶ୍ଚୟ ସବୁଆଡ଼େ ବୁଲିବା ପାଇଁ 10 ଦିନ ଭିତରେ, କିନ୍ତୁ ଏଇଟା ମେନ୍ ନୁହେଁ। ମେନ୍ ହେଉଛି ଇଲେକ୍ସନ୍ ପରେ କେତେ ମୁଁ ଆପଣଙ୍କ ପାଖରେ ରହିବି, ସେଇ ତା ପାଇଁ ମୁଁ ପ୍ରିପେୟାର୍ଡ ହେଉଛି, କେମିତି ଆପଣଙ୍କ ସାଙ୍ଗରେ ରହିବି, କେମିତି ପ୍ରୋଗ୍ରାମଟା କରିବି କି ମୁଁ ସମସ୍ତେ କଟକବାସୀଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିପାରିବି ଆଣ୍ଡ କାର୍ଯ୍ୟକ୍ରମ ଭଲ ଭାବରେ କରିପାରିବି। ଦେଖନ୍ତୁ, ଆମ ଘରେ ଗୋଟେ ଅଫିସ୍ ହେଇଛି ସ୍ୱତନ୍ତ୍ର ଆମର ଲୋକଙ୍କ ପାଇଁ, ସେବା କରିବା ପାଇଁ। ବାପା ସଦାବେଳେ ରହିଛନ୍ତି, ସେ ବି କହିଛନ୍ତି ବିଧାୟକ ହୁଅନ୍ତୁ ନ ହୁଅନ୍ତୁ ତାଙ୍କର ଘର ଦ୍ୱାରା ସବୁବେଳେ ଲୋକଙ୍କ ପାଇଁ ଖୋଲା। ସେହିଭଳି ଭାବରେ କଟକିଆ ହିସାବରେ ଯେମିତି ମୁଁ କାମ କରୁଥିଲି ସମାଜସେବା ପାଇଁ, ନିଶ୍ଚୟ ସେଇଟା ଆଗକୁ ରହିବ।